ଆରେ ସାଙ୍ଗ, ଆଉ ଭୁବନେଶ୍ୱର ଆସିକି କେମିତି ଲାଗୁଛି? ହଁ, ଦେଶ ତେସା। ଆଉ ଝିଅ ପଟିଲୁ କି ନାହିଁ? ଝିଅ ପଟାପଟି ତ ମୋ ଦ୍ୱାରା ହୁଏନି, ଆଉ ଭୁବନେଶ୍ୱର ଭଲ ଝିଅ ଥିବେ ମୋତେ କାହିଁ ଲାଗୁନି। ନାଇଁ ନାଇଁ, ସେମିତି ସବୁ ଝିଅ ସେମିତି ନୁହେଁ, ଜାଣିଲ। ମିଷ୍ଟର, ଆମ ଭୁବନେଶ୍ୱର ପରି ସୁନ୍ଦର ସହରକୁ ତମ ଭଳିଆ ଲୋକମାନେ ଅଳିଆ କରୁଛନ୍ତି। ସୋ ସାର୍, ଟେକ୍ ୟୋର୍ ଗାର୍ବେଜ୍ ଆଣ୍ଡ ପୁଟ୍ ଇନ୍ ଟୁ ଦ ଡଷ୍ଟବିନ୍। ଭାଇ, କ'ଣ ହେଲା? ନାଇଁ ରେ ଭାଇ, ତୁ ଠିକ୍ କହୁଥିଲୁ, ଭୁବନେଶ୍ୱରରେ ଭଲ ଯିଏ ଅଛନ୍ତି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏକ ସୁନ୍ଦର ସହର, ଆପଣ ମାନଙ୍କ ଯୋଗୁଁ ସେ ସହରଟା ଅଳିଆ ହେଇଯାଉଛି। କିପ୍ ୟୋର୍ ଗାର୍ବେଜ୍ ଆଣ୍ଡ ପୁଟ୍ ଇନ୍ ଟୁ ଦି ଡଷ୍ଟବିନ୍। କିଛି ମନେ ପଡ଼ିଲା? କୋଇନ୍ସିଡେନ୍ସ ସେକେଣ୍ଡ ଟାଇମ୍ ଦେଖା ହେଲା। ବାଇ ଦି ୱେ, କ୍ୟାନ୍ ୱି ବି ଫ୍ରେଣ୍ଡସ୍? Hey, it's Arpita. If you want an awesome photography, then contact us. Hey, if you like our efforts, then do like, share and subscribe. I am the best TV!